ଯାଉଛନ୍ତି ସ୍କୁଲ। ଇଏ ହେଉଛି ମୋ ଝିଅ, ଇଏ ଗୋଟେ ଗାଁ ଛୁଆ ଭଉଣୀ ହେବ, ଇଏ ଗୋଟେ ପୁତୁରା ଛୁଆ, ଇଏ ଗୋଟେ ଚିଙ୍ଗିଡ଼ି ଆମର ଇଏ ଭାଇ ଝିଅ। ବାବା ବହୁତ ଚଣ୍ଡୀ, ଯାହା ଖାଇବ ଜମା ଦେବ। ଛୁଆମାନେ କେଉଁଠି ଯିବ? ସ୍କୁଲ ଯିବ? ସ୍କୁଲ ଯିବ? କିଏ ସ୍କୁଲ ଯିବ? ବଡ଼ ସ୍କୁଲ ଯିବ? ବଡ଼ ସ୍କୁଲ କେଇଠି? ରେଣୁପଦାରେ? ହଁ କହ କହ କହ। ପାପଡ଼ ଖାଉଛି ତ? ଦେ ଦେ କରି ଦେବୁନି? ହଁ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି। ତୁ କ'ଣ ତ ମାମୁଁ ଯାଇଲି ଛୁଆ? ଆଇଲୁ କେତେ? ଯେ ଜୋର କହୁନି କାଲି ଆଇଲୁ। ତୁ ତ ମାମୁଁ ଯିବନି ଶୁଣୁ। ଇଏ ହେଉଛି ମୋ ଗାଲି ଝିଅ, ଇଏ ହେଉଛି ପୁତୁରା ଛୁଆ, ଇଏ ସାଇ ଭାଇ ପୁଅ। ସ୍କୁଲ ଯିବ ତ? ହସୁଛ କ'ଣ ପାଇରେ? ତୁ କେ ଖେଳି ପଡ଼ୁଛୁ? ପ୍ରଥମ ବଟିକା ଓ ଶିଶୁ ବାଟିକା। ହଁ ଠିକ୍।